କଙ୍ଗାଳ ପାକିସ୍ତାନର ସ୍ଥିତି ଏବେ ଦିନକୁ ଦିନ ସଙ୍ଗୀନ ହେବାରେ ଲାଗିଛି। ପୂର୍ବରୁ ଆର୍ଥିକ ସଙ୍କଟ ଓ ଋଣ ଭାରରେ ବୁଡ଼ି ରହିଥିଲା ପାକିସ୍ତାନ। ଏବେ ଖାଦ୍ୟ ସହ ଔଷଧର ଭୟଙ୍କର ଅଭାବ ଦେଖାଦେଇଛି। ପରିସ୍ଥିତି ଏଭଳି ହୋଇଛି, ହସ୍ପିଟାଲରେ ରୋଗୀଙ୍କୁ ଚିକିତ୍ସା ମିଳିବା କଷ୍ଟକର ହୋଇପଡ଼ିଛି। ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଯୁଦ୍ଧ ଏବଂ ଆମେରିକା ଇରାନ ମଧ୍ୟରେ ଉତ୍ତେଜନା ପାକିସ୍ତାନ ଅର୍ଥନୀତି ଅଣ୍ଟା ଭାଙ୍ଗି ଦେଇଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ବିଶ୍ୱସ୍ତରୀୟ ଯୋଗାଣ ଶୃଙ୍ଖଳା ବାଧାପ୍ରାପ୍ତ ହେଉଛି। ଫଳରେ ପାକିସ୍ତାନରେ ଔଷଧ ସଙ୍କଟ ଉଗ୍ର ରୂପ ଧାରଣ କରିଛି। ଲାହୋର, କରାଚି ଏବଂ ପେଶାୱର ଭଳି ବଡ଼ ବଡ଼ ସହରରେ ସରକାରୀ ହସ୍ପିଟାଲ ଗୁଡ଼ିକରେ ଜୀବନ ରକ୍ଷାକାରୀ ଔଷଧର ଘୋର ଅଭାବ ଦେଖାଦେଇଛି। ଔଷଧ ପାଇଁ ରୋଗୀ ଓ ସେମାନଙ୍କ ସମ୍ପର୍କୀୟମାନେ ଦ୍ୱାର ଦ୍ୱାର ବୁଲିଥିଲେ ମଧ୍ୟ ସେମାନଙ୍କୁ ନିରାଶ ହେବାକୁ ପଡ଼ୁଛି। ଏପଟେ ଲୋକଙ୍କ ପାଖରେ ଟଙ୍କା ନାହିଁ, ଅନ୍ୟପଟେ ଶେହବାଜ ସରିଫ ସରକାର ଔଷଧ ତିଆରି ପାଇଁ ବ୍ୟବହୃତ କଞ୍ଚାମାଲ ଉପରେ 18% ସେଲ୍ ଟ୍ୟାକ୍ସ ଲଗାଇଛନ୍ତି। ଏହାଦ୍ୱାରା ସାଧାରଣ ଜନତାଙ୍କ ଦୁଃଖ ଦ୍ୱିଗୁଣିତ ହୋଇଛି। ପାକିସ୍ତାନ କେମିଷ୍ଟ୍ରି ଆଣ୍ଡ ଡ୍ରଗ୍ସ ଆସୋସିଏସନ୍ କହିବା ଅନୁଯାୟୀ, ସରକାର ଉପଯୁକ୍ତ ସମୟରେ ନିଷ୍ପତ୍ତି ନ ନେଇଥିବାରୁ ଆମଦାନୀକାରୀମାନେ ଔଷଧ ଯୋଗାଣ ବନ୍ଦ କରିଦେଇଛନ୍ତି। ଏହା ସହିତ ନିୟନ୍ତ୍ରଣ ବ୍ୟବସ୍ଥା ଶିଥିଳ ହେବା ଯୋଗୁଁ କମ୍ପାନୀମାନେ ନିଜ ମନଇଚ୍ଛା ଦର ବଢ଼ାଇ ଲାଗିଛନ୍ତି। ଆମେରିକା ଇରାନ ମଧ୍ୟରେ ଚାଲିଥିବା ବିବାଦ ଯୋଗୁଁ ହୁର୍ମୁଜ ଷ୍ଟ୍ରେଟ୍ ବନ୍ଦ ହେବା ଦ୍ୱାରା ପାକିସ୍ତାନ ପାଇଁ ସବୁଠୁ ବଡ଼ ଚେତାବନୀ ପାଲଟିଛି। ପାକିସ୍ତାନ ନିଜର 85ରୁ 90% ଶକ୍ତି ଆବଶ୍ୟକତା ପାଇଁ ଗଲ୍ଫ ଦେଶ ଉପରେ ନିର୍ଭର କରେ। ପାକିସ୍ତାନର ଆମଦାନୀ ବିଲ୍ ପ୍ରତି ସପ୍ତାହରେ 300 ମିଲିୟନ ଡଲାର ବଢ଼ି 800 ମିଲିୟନ ଡଲାରରେ ପହଞ୍ଚିଛି। ଯଦି ଅଶୋଧିତ ତେଲ ଦର 10% ବଢ଼େ, ତେବେ ପାକିସ୍ତାନ ମୁଦ୍ରାସ୍ଫୀତି 0.4ରୁ 0.6କୁ ବୃଦ୍ଧି ପାଏ, ଯାହା ଦକ୍ଷିଣ ଏସିଆର ସର୍ବାଧିକ। ଅଟା, ଡାଲି, ଚାଉଳ, ତେଲ ପରି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦର ପୂର୍ବରୁ ହିଁ ସାଧାରଣ ଲୋକଙ୍କ ପହଞ୍ଚିବା ବାହାରେ ଥିଲା। ଏବେ ଔଷଧ ସଙ୍କଟ ପାକିସ୍ତାନ ଜନତା ପାଇଁ ମରଣଯନ୍ତା ସଦୃଶ ହୋଇଛି। ବିଦେଶୀ ମୁଦ୍ରା ଭଣ୍ଡାର ଶେଷ ହେବାକୁ ବସିଥିଲା ବେଳେ ମୁଦ୍ରାର ମୂଲ୍ୟ କ୍ରମାଗତ ଭାବେ ହ୍ରାସ ପାଉଥିବାରୁ ପାକିସ୍ତାନ ଏକ ବଡ଼ ମାନବିକ ସଙ୍କଟ ଆଡ଼କୁ ଗତି କରୁଛି। ବିଶେଷଜ୍ଞଙ୍କ ମତ, ଯଦି ପାକିସ୍ତାନ ସରକାର ତୁରନ୍ତ ଆମଦାନୀ ନୀତିରେ ପରିବର୍ତ୍ତନ ନ କରନ୍ତି ଏବଂ ବିଶ୍ୱ ସମୁଦାୟ ସାହାଯ୍ୟ ପାଇଁ ଆଗେଇ ନ ଆସେ, ତେବେ କେବଳ ଖାଦ୍ୟ ଅଭାବରୁ ନୁହେଁ, ବରଂ ସାମାନ୍ୟ ଜ୍ୱର କିମ୍ବା ରକ୍ତଚାପ ଭଳି ରୋଗର ଔଷଧ ନ ପାଇ ହଜାର ହଜାର ଲୋକ ପ୍ରାଣ ହରାଇବାର ଆଶଙ୍କା ରହିଛି।